ଗୋଟେ ସାକ୍ଷୀର ଜମାନବନ୍ଦୀ ଯଦି ଘଟଣାଠୁ ବହୁତ ଡେରିରେ ତାର ଜମାନବନ୍ଦୀ ରେକର୍ଡ କରାଯାଏ, ତେବେ ତାର ଏଭିଡେନ୍ସିଆରି ଭାଲ୍ୟୁ ନିଶ୍ଚିତ ଭାବରେ ସେ ବୟାନର କମିବ। କୋର୍ଟ ତାକୁ ବିଶ୍ୱାସ କରିପାରିବେ, ବିଶ୍ୱାସ ନ କରିପାରିବେ, ଆମେ ଏହା କହିପାରିବା ନାହିଁ ଦୃଢ଼ ନିଶ୍ଚିତ ଭାବରେ ଯେ ବର୍ତ୍ତମାନ ଯେଉଁ ଦୁର୍ଯ୍ୟୋଧନ ବେହେରା କଥା ହେଉ, ଯେଉଁ ତିନି ଜଣଙ୍କର ସେ ବୟାନ ଲିପିବଦ୍ଧ କରିଛନ୍ତି SIT ପୋଲିସ, ଯେ ଲାଷ୍ଟ ସିନ୍ ଥିଓରି ଯେଉଁଟାକୁ ସେ ଦେଖାଇଛନ୍ତି ଏଭିଡେନ୍ସ ଆକ୍ଟର, ଯେ ପରୀ ମିସିଂ ହେବା ପୂର୍ବରୁ ଅଭିଯୁକ୍ତର ଘରକୁ ଯାଇଥିଲା, ତାପରେ ପରୀର ଆଉ ଖୋଜ ଖବର କିଛି ବାହାରିଲାନି, ମାନେ ଲାଷ୍ଟ ସିନ୍ ଥିଓରିଟାକୁ ସେ ଏଇଠି ଏଷ୍ଟାବ୍ଲିଶ୍ କରିଛନ୍ତି। ଏଷ୍ଟାବ୍ଲିଶ୍ କରିବାକୁ ଯାଇକି ତିନି ଜଣ ଲୋକାଲ ସାକ୍ଷୀଙ୍କର ସେମାନେ ବୟାନ ଲିପିବଦ୍ଧ କଲେ, କିନ୍ତୁ ତା ପୂର୍ବରୁ ସେଇ ସାକ୍ଷୀମାନେ ଭେରି ମଚ୍ ପ୍ରେଜେଣ୍ଟ ଥିଲେ, ପୋଲିସ ପାଖରେ ଥିଲେ, ନୟାଗଡ଼ ପୋଲିସ ପାଖରେ ଥିଲେ, ତାଙ୍କ ଗାଁରେ ବାରମ୍ବାର ଏ ବିଷୟରେ ସଭା ବସିଛି, ତାଙ୍କ ଗାଁର ସଭାପତି ନିଜେ ମଧ୍ୟ ଦାୟିତ୍ୱ ନେଇଥିଲେ ଏବଂ ବାରମ୍ବାର ଗଣମାଧ୍ୟମରେ କହିଥିଲେ ଯେ ତାଙ୍କ ଗାଁରେ ସମସ୍ତ ଲୋକଙ୍କୁ ପଚରାଯାଇଛି ବୋଲି, ଏବଂ ପୋଲିସ ପ୍ରତିଦିନ ତାଙ୍କ ଗାଁର ଲୋକମାନଙ୍କୁ ପଚାରିଛି। ଯେଉଁ ସାକ୍ଷୀମାନେ ବର୍ତ୍ତମାନ SIT ପୋଲିସ ଆଗରେ ବୟାନ ଦେଇଛନ୍ତି ସେମାନଙ୍କୁ ମଧ୍ୟ ନୟାଗଡ଼ ପୋଲିସ ପଚାରିଛି, ତା ସତ୍ତ୍ୱେ ସେମାନେ ନୟାଗଡ଼ ପୋଲିସ ଆଗରେ ଏ ବୟାନକୁ ନ ରଖିକି ଏଇଟାକୁ SIT ଆଗ ପୋଲିସ ଆଗରେ ଏ ବୟାନ ରଖିବା କେତେ ଦୂର ଯୁକ୍ତିଯୁକ୍ତ, ଏବଂ ଏଇ ଏଭିଡେନ୍ସଟା କେତେ କ୍ରେଡିବୁଲ ହେବ? ମୁଁ ଭାବୁଛି ଏଇଟା କ୍ରେଡିବୁଲ ରିଲାଏବୁଲ ଏଭିଡେନ୍ସ ହେବନି, କୋର୍ଟକୁ ବିଶ୍ୱାସ କରିବେ ନାହିଁ। ଏଇଥିପାଇଁ ବିଶ୍ୱାସ କରିବେ ନାହିଁ ଯେ ଯଦି ଗୋଟେ ସାକ୍ଷୀର କଣ୍ଡକ୍ଟ, ଗୋଟେ ସାକ୍ଷୀର ମୋଟିଭ, ଯେଉଁମାନଙ୍କୁ ଅଭିଯୁକ୍ତ ବୋଲି କୁହାଯାଉଥିଲା, ବର୍ତ୍ତମାନ ଯାହା ସରୋଜ ଅଭିଯୁକ୍ତର ମାଆ ଯେଉଁ କଥା କହୁଛନ୍ତି ଏବଂ ପୀଡ଼ିତାର ମା ଯେଉଁ କଥା କହୁଛନ୍ତି, ଯେ ଯେଉଁ ଯାହାକୁ ଏମାନେ ସେ ଗାଁର ବାବୁଲି ବାବୁ ଯେଉଁ ଦାୟିତ୍ୱକୁ ଏମାନେ ଦାୟୀ କରୁଛନ୍ତି, ଯେଉଁ ସାକ୍ଷୀମାନେ ହେଉଛନ୍ତି ତାଙ୍କର ଲୋକ ବୋଲି ଏମାନେ ବର୍ତ୍ତମାନ ଗଣମାଧ୍ୟମରେ ଖୁଲାସା କରୁଛନ୍ତି, କହୁଛନ୍ତି, ଓପନ୍ କରି କହୁଛନ୍ତି, ତେଣୁ ଏମାନଙ୍କର ଯଦି ଅଭିଯୁକ୍ତଙ୍କର ଲୋକଙ୍କୁ SIT ସାକ୍ଷୀ କରିକି ମୂଳ ଅଭିଯୁକ୍ତକୁ ଖସେଇବା ପାଇଁକି ଯେଉଁ ଷଡ଼ଯନ୍ତ୍ର ରଚାଯାଇଛି ସେଇଟା ମୂଳରୁ ହେବ ବୋଲି ଆମେ ଜାଣିଥିଲୁ। କାରଣ ଯେଉଁ ଆଙ୍ଗେଲରେ ମନ୍ତ୍ରୀ ସରପଞ୍ଚ ଯେଉଁ ଧମକ କଥା ଯେଉଁ ଖୁଲାସା ହେଇଥିଲା, ପରୀର ବାପା ମାଆଙ୍କର ଆତ୍ମହତ୍ୟ ଉଦ୍ୟମର ଦିନକ ପରେ ଅର୍ଗସ ଯେଉଁ ମହା ଖୁଲାସା କରିଥିଲା, ସରପଞ୍ଚକୁ ମନ୍ତ୍ରୀ ଧମକ ଦେଉଛନ୍ତି, କାହିଁ SIT ପୋଲିସ ସେ ଦିଗରେ ତ ତଦନ୍ତ କଲେ ନାହିଁ।